ଆସନ୍ତାକାଲି ଗମ୍ଭା ପର୍ବ ପରମ୍ପରା ଅନୁସାରେ ରକ୍ଷାବନ୍ଧନ ଉତ୍ସବ ତେବେ ରାକ୍ଷୀ ବାନ୍ଧିବା ସମୟ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କେଉଁ ତିଥି ଓ କେଉଁ ସମୟରେ ରକ୍ଷାବନ୍ଧନ ପାଳନ ହେବ ସେ ନେଇ ସମସ୍ତେ ଚିନ୍ତାରେ ପଡ଼ିଛନ୍ତି ଆସନ୍ତାକାଲି ରକ୍ଷାବନ୍ଧନକୁ କିଛି ଲୋକ ବାରଣ କରୁଥିବା ବେଳେ ଆଉ କିଛି ଲୋକ ଆସନ୍ତାକାଲି ସପକ୍ଷରେ ମତ ଦେଇଛନ୍ତି ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରକ୍ଷାବନ୍ଧନ ପର୍ବ ଶ୍ରାବଣ ପୂର୍ଣ୍ଣିମା ଅପରାହ୍ନରେ ପାଳନ କରିବା ଶୁଭଙ୍କର ତେବେ ଏହି ସମୟରେ ଭଦ୍ରାକାଳ ଥିଲେ ରାକ୍ଷୀ ବାନ୍ଧିବା ଅଶୁଭ ଅଗଷ୍ଟ 30 ତାରିଖ ବୁଧବାର ରାତି 9:02 ପର୍ଯ୍ୟନ୍ତ ଭଦ୍ରାକାଳ ରହିବ ଅଗଷ୍ଟ ମାସ 30 ତାରିଖ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10:58 ପରେ ପୂର୍ଣ୍ଣମୀ ଆରମ୍ଭ ହେଉଛି ଯାହାକି ଶ୍ରାବଣ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଏବଂ 31 ତାରିଖ ଦିନ 7:05 ମଧ୍ୟରେ ପୂର୍ଣ୍ଣମୀର ପୂର୍ଣ୍ଣକାଳ ଶେଷ ହୋଇଯାଉଛି ଆମର ଏସିଆ ଜ୍ୟୋତିଷ ସମ୍ମିଳନୀ କମିଟିର ଭିନ୍ନ ଭିନ୍ନ ଜ୍ୟୋତିର୍ବିଦମାନେ ବ୍ୟବହାର କରିଥାନ୍ତି ସେଥିରେ ପ୍ରାୟ ସୂଚନା ଦିଆସରିଛି ଯେ 30 ତାରିଖ ଦିନ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ହେବ ମୋ ମତରେ ମଧ୍ୟ ରକ୍ଷାବନ୍ଧନ କାର୍ଯ୍ୟକ୍ରମ 30 ତାରିଖ ଦିନ ମଧ୍ୟାହ୍ନ ସମୟରେ ହେବ ବା ଦିନ 11 ଠାରୁ ପ୍ରାୟତଃ ଆରମ୍ଭ ହେବ ସେପଟେ ଆସନ୍ତା ଗୁରୁବାର ଶ୍ରୀମନ୍ଦିରରେ ରକ୍ଷାବନ୍ଧନ ଉତ୍ସବ ପାଳନ ହେବ ଅନୁଷ୍ଠିତ ହେବ ବଳଭଦ୍ର ଜନ୍ମନୀତି ଶ୍ରୀମନ୍ଦିର ରୀତିନୀତି ସ୍ୱତନ୍ତ୍ର ହୋଇଥିବାରୁ ଗୁରୁବାର ସୂର୍ଯ୍ୟୋଦୟ ପରେ ପୂର୍ଣ୍ଣମୀ ତିଥି ରହିଥିବାରୁ ସେହିଦିନ ମହାପ୍ରଭୁଙ୍କର ରକ୍ଷାବନ୍ଧନ ନୀତି ସମ୍ପନ୍ନ ହେବ ତେବେ ସାଧାରଣ ଲୋକ ଆସନ୍ତାକାଲି ରକ୍ଷାବନ୍ଧନ କରିପାରିବେ ଗୁରୁବାର ସକାଳେ ମଧ୍ୟ ପୂର୍ଣ୍ଣମୀ ତିଥି ଥିବା ପର୍ଯ୍ୟନ୍ତ ରାକ୍ଷୀ ବାନ୍ଧିବାରେ ଅସୁବିଧା ନାହିଁ ବୋଲି ପଣ୍ଡିତମାନେ କହିଛନ୍ତି ବୁଧବାରରେ ଅନୁରାଧା ନକ୍ଷତ୍ର ପଡ଼ିଥିଲେ ଅମୃତ ଯୋଗ ହୋଇଥାନ୍ତା ଏବଂ ବିଷ୍ଟିକରଣ ଅଶୁଭତ୍ୱ କଟିଯାଇଥାନ୍ତା କିନ୍ତୁ ତାହା ହେଉନାହିଁ ତେଣୁ ବିଷ୍ଟିକରଣ ଦୋଷ କଟୁ ନାହିଁ ଏମିତି ଏକ ଅଶୁଭ ବେଳାରେ ରାବଣଙ୍କର ଭଉଣୀ ତାଙ୍କ ହାତରେ ବାନ୍ଧିଥିଲେ ଏବଂ 7-8 ମାସ ପରେ ରାବଣଙ୍କର ନିଧନ ହୋଇଥିଲା ବୋଲି କଥିତ ଅଛି ପୁରାଣରେ ବର୍ଣ୍ଣିତ ସେଥିପାଇଁ ସମସ୍ତେ ଭୟଭୀତ ଅଛନ୍ତି କିନ୍ତୁ ପ୍ରକୃତ ସମୟ ପଡ଼ୁଛି ରାତି 9:24 ପରେ ଚାଲିଯାଉଛି ବିଷ୍ଟିକରଣ ମହାପ୍ରଭୁଙ୍କର ଆସନ୍ତା 31 ତାରିଖ ଦିନ ଅନୁଷ୍ଠିତ ହେବ କାହିଁକି ନା 31 ତାରିଖ ଦିନ ସକାଳ 7:05 ପର୍ଯ୍ୟନ୍ତ ଯେହେତୁ ପୂର୍ଣ୍ଣିମା ତିଥି ରହୁଛି କାଲି ବୁଧବାର ଦିନ 2 ପ୍ରହରରୁ ଉର୍ଦ୍ଧ୍ୱ ଭୋଗ ହେଉଛି ଯେହେତୁ ତେଣୁ କରିକି ଏବଂ ରାତ୍ରି ସମ୍ପୂର୍ଣ୍ଣ ଭୋଗ ହେଉଛି ତେଣୁ କାଲି ଆମେ ବୁଧବାର ଦିନ ଆମେ ରକ୍ଷାବନ୍ଧନ ପାଳନ କରିପାରିବା ଏବଂ ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିପାରିବା ଆପଣମାନେ ଯଦି ଭଦ୍ରାଯୋଗ କଥା ଉଠୁଛି ସେଠି ଦେବତାଙ୍କୁ ଲାଗି କଲେ ଭଦ୍ରାଯୋଗ ଉଠୁଛି ଯଦି ଦେବତାଙ୍କୁ ଲାଗି କରିବା କିଛି ସମସ୍ୟା ଅସୁବିଧା ଅଛି ତେବେ ସେ ସମସ୍ୟା ଅସୁବିଧା ହେଉଛି 11:05-22 ଭିତରେ ରାକ୍ଷୀକି ଦେବତାଙ୍କୁ ଲାଗି କରିପାରିବେ ଏବଂ ସେଇ ରାକ୍ଷୀକି ଦିନ ତମାମ ଆପଣମାନେ ଭାଇମାନଙ୍କ ହାତରେ ବନ୍ଧନ କରିପାରିବେ ରାକ୍ଷୀ ବନ୍ଧନ ଭାଇ ଭଉଣୀଙ୍କ ସମ୍ପର୍କକୁ ସୁଦୃଢ଼ କରିଥାଏ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧି ଶୁଭ ମନାସିବା ସହିତ ଭଉଣୀର ସୁରକ୍ଷା ପାଇଁ ଭାଇ ସଂକଳ୍ପ ନେଇଥାଏ ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ ଓ ପୁରୀରୁ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ ନନ୍ଦିଘୋଷ ଟିଭି।